କଲିକତା ଆରଜିକର ମେଡିକାଲ କଲେଜର ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ କରୁଥିବା ସିବିଆଇ ଆଜି ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ସିବିଆଇ ଏହି ଜଘନ୍ୟ ଅପରାଧ କେବଳ ଜଣେ ଅଭିଯୁକ୍ତ ଘଟାଇଥିବା ଦର୍ଶାଇଛି, ଯାହାଦ୍ୱାରା ଗଣଦୁଷ୍କର୍ମ ଅଭିଯୋଗକୁ ସିବିଆଇ ଏକ ପ୍ରକାର ଅସ୍ୱୀକାର କରିଛି। ସିବିଆଇ ଚାର୍ଜସିଟ୍ ଏବେ ଅନେକ ପ୍ରସଙ୍ଗକୁ ଜନ୍ମ ଦେଇଛି। କଲିକତା ଆରଜିକର ମେଡିକାଲର କନିଷ୍ଠ ମହିଳା ଡାକ୍ତରଙ୍କୁ ସେମିନାର ରୁମ୍ରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ ମିଳିବା ପରେ ଏହା ଗଣଦୁଷ୍କର୍ମ ଓ ହତ୍ୟା ବୋଲି ଅଭିଯୋଗ ଉଠିଥିଲା। ଏପରିକି ଏହି ଘଟଣାରେ ପୋଲିସ ମଧ୍ୟ ତତ୍ପରତା ଦେଖାଇନଥିଲା। ଜଣେ ସିଭିଲ ଭଲେଣ୍ଟିୟର ସଞ୍ଜୟରାୟ ଏହି ଘଟଣାର ଅଭିଯୁକ୍ତ ବୋଲି ସିସିଟିଭି ଫୁଟେଜ୍ ଓ ବ୍ଲୁଟୁଥ୍ ଡିଭାଇସ୍ରୁ ଜଣାପଡ଼ିଥିଲା। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହା ପଛରେ ଏକାଧିକ ଅଭିଯୁକ୍ତ ଥିବା ଦର୍ଶାଇ ଆନ୍ଦୋଳନ ହେଲା। ସାରା ଦେଶରେ ନିଆଁ ଜଳିଲା, ମମତାଙ୍କୁ ସବୁଠି ନିନ୍ଦା କରାଗଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ସିବିଆଇ କଲା। ସିବିଆଇ ଜଣେ ପୋଲିସ ଅଧିକାରୀ ଓ ମେଡିକାଲ କଲେଜର ଭିସିଙ୍କୁ ବି ଗିରଫ କଲା। ହେଲେ ଆଜି ଦାଖଲ କରିଥିବା ଚାର୍ଜସିଟ୍ରେ ଅପରାଧ ଏକାକୀ ଅଭିଯୁକ୍ତ କରିଥିବା ଦର୍ଶାଇଛି, ଯାହା ମୃତା ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗକୁ ଏକ ପ୍ରକାର ଅସ୍ୱୀକାର କରିଦେଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।